ଆମେ ତାଙ୍କଠୁ ମା ପଦର ମାନେ ଭାଷା ଶୁଣିଲୁ। ଗୋଡ଼ ହାତ ଧରି ହନୁମାନ କହି ରାମଚନ୍ଦ୍ର ଆଖ୍ୟା ଦେଇ ଏଠୁ ବିଜୟ ଲାଭ କଲେ, କିନ୍ତୁ ଜିତିଗଲା ପରେ ରାମଚନ୍ଦ୍ର ବନବାସ ଗଲେ। କିନ୍ତୁ ଇଏ ଯେଉଁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ଉତ୍ପାତ ସୃଷ୍ଟି କରୁଛି ଏବେ ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ଆମର ଏଠି ବିଜେଡ଼ି ମାନେ ବିଜୁ ଜନତା ଦଳ ନଷ୍ଟଭ୍ରଷ୍ଟ ହେଇସାରିଛି। ନବୀନ ପଟ୍ଟନାୟକ କ'ଣ ଜାଣୁଛନ୍ତି ନ ଜାଣୁଛନ୍ତି ଆମେ ଜାଣିନୁ। କିଶୋର ବାବୁ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆପଣଙ୍କ ଦଳର ନେତା ହୁଅନ୍ତୁ ବା ମନ୍ତ୍ରୀ ହୁଅନ୍ତୁ ବା କର୍ମୀ ହୁଅନ୍ତୁ, କାହିଁକି ଏଭଳି ଆଚରଣ ବିଧି ଆପଣାଉଛନ୍ତି? ଆପଣ ନିଜେ ହିଁ କହୁଛନ୍ତି ଯେ ସମ୍ବିଧାନର ମୁଖବନ୍ଧରେ ଯେ ଆପଣ ଅହିଂସା ନୀତି ଆପଣାଉଛନ୍ତି, କିନ୍ତୁ ଏଭଳି ଭାବରେ ହିଂସା ଆଚରଣ କ'ଣ ପାଇଁ? ଡର ଲାଗୁଛି କି ଏଥରକ ନିର୍ବାଚନ ଆପଣ ମାନେ ହାରିଯିବେ ବୋଲି? ମାନେ 2007ରେ ଆମର ଏଇ ବିଜୁ ଜନତା ଦଳ ପୂର୍ବରୁ ମୋ ସରପଞ୍ଚ ପ୍ରାର୍ଥୀ ମୋ ୱାଇଫ୍ ହେଇଥିଲେ, କିନ୍ତୁ ସେଠି ଯେହେତୁ ଦଳମଳ ନଥିଲା ଆମେ ସେତେବେଳେ ପରାସ୍ତ ହେଇଥିଲୁ। 2012ରେ ଯେହେତୁ ରଘୁବାବୁ କଂଗ୍ରେସ ଦଳ ଛାଡ଼ିକିରି ଆସିକିରି ଚିଲିକା ନିର୍ବାଚନ ମଣ୍ଡଳୀରେ ଉପସ୍ଥିତ ହେଇଥିଲେ, ବିଜୁ ଜନତା ଦଳରେ ମିଶିଥିଲେ, ସେ ନିର୍ବାଚିତ ହେଇଥିଲେ 2009ରେ। ଆମେ 2012ରେ ଆମକୁ ଜିଲ୍ଲା ପରିଷଦ ଟିକେଟ୍ ଦିଆଯାଇଥିଲା ମୋ ସ୍ତ୍ରୀ କି ଜ୍ୟୋତ୍ସ୍ନା ବେହେରାଙ୍କୁ, ସେତେବେଳେ ଆମେ 2012ରେ ଜିଲ୍ଲା ପରିଷଦ ଭାବେ ନିର୍ବାଚିତ ହେଇଥିଲୁ। କିନ୍ତୁ ମାନେ ପରିତାପର ପଶ୍ଚାତର ବିଷୟ, 2014ରେ ଆମର ଚିଲିକା MLA ଆମର ରଘୁନାଥ ସାହୁ ଭାଗ୍ୟବଶତଃ ହାରିଗଲେ, କିନ୍ତୁ 2019ରେ କୌଶଳ କ୍ରମେ ଏ ଯେଉଁ ଗୁଣ୍ଡା ଭ୍ରଷ୍ଟାଚାରୀ MLA ଗଣେଶ ଜଗଦେବ କୌଶଳ କ୍ରମେ ଟିକେଟ୍ ପାଇଲା। ଏଠୁ ରଘୁନାଥ ସାହୁଙ୍କ ଗୋଡ଼ ହାତ ଧରି ହନୁମାନ କହି ରାମଚନ୍ଦ୍ର ଆଖ୍ୟା ଦେଇ ଏଠୁ ବିଜୟ ଲାଭ କଲେ, କିନ୍ତୁ ଜିତିଗଲା ପରେ ରାମଚନ୍ଦ୍ର ବନବାସ ଗଲେ। କିନ୍ତୁ ଇଏ ଯେଉଁ ହନୁମାନ ଲାଙ୍ଗୁଡ଼ରେ ନିଆଁ ଲଗେଇ ଉତ୍ପାତ ସୃଷ୍ଟି କରୁଛି ଏବେ ଆମ ଚିଲିକା ନିର୍ବାଚନ ମଣ୍ଡଳୀରେ, ଯେଉଁଟାକି ଆମର ଏଠି ବିଜେଡ଼ି ମାନେ ବିଜୁ ଜନତା ଦଳ ନଷ୍ଟଭ୍ରଷ୍ଟ ହେଇସାରିଛି। ନବୀନ ପଟ୍ଟନାୟକ କ'ଣ ଜାଣୁଛନ୍ତି ନ ଜାଣୁଛନ୍ତି ଆମେ ଜାଣିନୁ। କ'ଣ ବୁଝିଲେ କି? ଆରେ ଯିଏ ବି ମାନେ ଦଳର ବହିଷ୍କାର ହେଇସାରିଛି ସିଏ ଦଳର କାର୍ଯ୍ୟକ୍ରମରେ କେମିତି ସାମିଲ ହେଉଛି, ଦଳର ମାନେ ଅଫିସରେ କେମିତି ସାମିଲ ହେଉଛି, ଇଏ ବିଜେଡ଼ିର ମାନେ ଆମର ନବୀନ ପଟ୍ଟନାୟକ କ'ଣ ଜାଣୁଛନ୍ତି ନା ନାହିଁ ଜାଣୁନାହାନ୍ତି। ଆଉ ଯେଉଁ ପାଣ୍ଡିଆନ ବୋଲି କହୁଛନ୍ତି, ସିଏ ପାଣ୍ଡିଆନ କ'ଣ ଖାଲି ପଇସା ଖାଇକିରି ସେଠି ମାନେ ନେତୃତ୍ୱ ନେଉଛି ନା କ'ଣ କରୁଛି? ଆଉ ଏଠି ମୁଁ ଆପଣଙ୍କୁ ଏ କଥା ଆଜି ପ୍ରତିଶ୍ରୁତି ଦେଉଛି, ଚିଲିକା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପରାସ୍ତ ନିଶ୍ଚିନ୍ତ। କାହିଁକି ନା ଇଏ ଯେଉଁ XML ବେଗୁନିଆ ବୋଲଗଡ଼ରେ ଯାହା କରିଥିଲେ ତାର ଫଳସ୍ୱରୂପ ଆମେ ଚିଲିକା ନିର୍ବାଚନ ମଣ୍ଡଳୀରେ ଭୋଗୁଛୁ। କାହିଁକି ନା ଏନି ଟାଇମ୍ ଅତ୍ୟାଚାର ଅନ୍ୟାୟ ସବୁ ଏଠି ବଢି ବଢି ଚାଲିଛି, ଗୁଣ୍ଡାରାଜ ବଢି ବଢି ଚାଲିଛି। ବାହୁବଳି ବିଧାୟକ ନାଁରେ ଗୋଟେ କୁଆଡ଼ ଯୋଜନା ବଡ଼ ଅଧ୍ୟକ୍ଷ ହେଲେ, ଆଜ୍ଞା ସେଇଟା ଯୋଜନା ବଡ଼ ଅଧ୍ୟକ୍ଷ ନୁହଁ, କ'ଣ ବୁଝିଲେ କି, ସେଇଟା ଆଉ ଗୋଟେ ବଡ଼ ଅଧ୍ୟକ୍ଷ। କାହିଁକିନା ସ୍ତ୍ରୀ ଲୋକମାନଙ୍କୁ ନେଇକି ବସିଲେ ସିଏ କର୍ମୀମାନଙ୍କ କଥା ଭୁଲି ଯାଆନ୍ତି, ଇଏ ହେଉଛି ତାଙ୍କର ନେଚର। ଆଉ ମୋତେ ବିଶେଷ କରିକି ଜିତିଗଲା ପରେ ଯେଉଁ ପଞ୍ଚାୟତକୁ ବିରୋଧ କରି ଆମେ ତାଙ୍କୁ ଇଏ ମାନସିଂହପୁର ପଞ୍ଚାୟତରୁ 832 ଲିଟ୍ ଦେଇଥିଲୁ, ଜିତିଗଲା ପରେ ସିଏ ସରପଞ୍ଚକୁ ବିରୋଧ ଦ୍ୱାରା ସରପଞ୍ଚକୁ ପାଖରେ ମିଶାଇ ପଞ୍ଚାୟତ ତୋଳିବା ପାଇଁ ନିଷ୍ପତ୍ତି ନେଲେ। ଆଉ ଯେଉଁଥିପାଇଁ ପଞ୍ଚାୟତ ତୋଳାକୁ ଆମେ ବିରୋଧ କରିକିରି ଆମେ ତାଙ୍କଠୁ ମା ପଦର ମାନେ ଭାଷା ଶୁଣିଲୁ,